ସୂର୍ଯ୍ୟ କୁମାର ୟାଦବ ଡରୁଛନ୍ତି ଶ୍ରେୟସ ଆୟରକୁ। ହଁ, ଗିଲ୍ ବି ଡରୁଛି ଶ୍ରେୟସ ଆୟରକୁ, କାହିଁକିନା ଶ୍ରେୟସ ଆୟର ଯୋଉଭଳିଆ କ୍ୟାପ୍ଟେନସିପ୍ ଆଉ ଯୋଉଭଳିଆ ତାର ପରଫର୍ମାନ୍ସ ଲାଷ୍ଟ 2 ଇୟର ଭିତରେ, କ୍ୟାପ୍ଟେନସିପ୍ର ପ୍ରବଳ ଦାବେଦାର ଅଛି। ୱାନ୍ ଡେରେ ବିରାଟ କୋହଲି, ରୋହିତ ଶର୍ମା ଯିବେ ଯଦି, ତାପରେ କ୍ୟାପ୍ଟେନସିପ୍ ପ୍ରବଳ ଦାବେଦାର ଏବେ ବି ଅଛି, ମୁଁ ତୁମକୁ କହୁଛି, ଟି20ରେ। କିନ୍ତୁ ତାପରେ ବି ଜାଣି ଶୁଣିକି ସୂର୍ଯ୍ୟ କୁମାର ୟାଦବ ଭାଇସ୍ କ୍ୟାପ୍ଟେନ୍ ଭାବରେ ଶୁଭମ ଗିଲ୍ କି ନେଲା। ଯେତେବେଳେ ପଚରାଗଲା କି ଶୁଭମ ଗିଲ୍, why not Shreyas Iyer? Shreyas ଆୟରକୁ ନେଇକି ଅଜିତ ଆଗର କହୁଛନ୍ତି, ଭଲ ପ୍ଲେୟାର, ସବୁ ଠିକ୍ ଠାକ୍, କିନ୍ତୁ ଆମ ହାତରେ ନାହିଁ, ମାନେ ଆମେ କିଛି କରିପାରିବୁନି। ତା ମାନେ କରିବ କିଏ? କ୍ୟାପ୍ଟେନ୍। କାରଣ କ୍ୟାପ୍ଟେନ୍ ଚଏସ୍ ଟିମ୍। ତ କ୍ୟାପ୍ଟେନ୍ ଯଦି ସୂର୍ୟା, ତ ସୂର୍ୟା କମ୍ପିଟିଟର ଶ୍ରେୟସ ଆୟର, କାହିଁକି ନା କ୍ୟାପ୍ଟେନ୍ର କମ୍ପିଟିଟର। ଆଉ ଏବେ ଗିଲ୍ କି ଟିମ୍ ଏଇଥିଲାଗି ନେଇଛି ନା, ଏଇଟା ହେଉଛି ରେକମେଣ୍ଡେଡ୍। ଏଇଟା ହେଉଛି ଗୌତମ ଗମ୍ଭୀର ରେକମେଣ୍ଡ କରିଥିବ କି ଗିଲ୍ କି ଟିମ୍ରେ ରଖ। କ'ଣ ପାଇଁ ଭାଇ? ଟେଷ୍ଟରେ 2019ରେ ଚେତେଶ୍ୱର ପୂଜାରା ବି ହାଇ ସ୍କୋର ଥିଲା ବର୍ଡର ଗାଭାସ୍କର ଟ୍ରଫିରେ। ତାପରେ ବି ତାକୁ 2019ରେ ୱାର୍ଲଡ କପ୍ରେ ତାକୁ ଟିମ୍ରେ ଜାଗା ଦିଆଯାଇନଥିଲା। ଦିଆଯାଇଥିଲା କି? ରିଷଭ ପନ୍ତକୁ ନିଆଯାଇଥିଲା। କ'ଣ ସେଠି ଚେତେଶ୍ୱର ପୂଜାରାକୁ ନିଆଯାଇଥିଲା କି? ନୋ। ତ ଏବେକା ସମୟରେ ଗିଲ୍ର ପରଫର୍ମାନ୍ସ 720 ରନ୍ ବନେଇଛି ବୋଲି ତାକୁ ଡାଇରେକ୍ଟ ତମ ଟି20ରେ ଆଣିକି ରଖାହେଇଛି।